ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ମୋର ଆଜି ଗୋଟିଏ କବିତା, କବିତାର ଶୀର୍ଷକ ରହିଛି କୁହୁଡ଼ିର କାୟା। ସବୁ ଦିଗ ଧୂଆଁଳିଆ ଦିଶେ, ଅଧା ମୁହଁ ଚିହ୍ନି ହୁଏ, ଆଉ ଅଧା କୁହୁଡ଼ିରେ ମିଶେ। ସ୍ୱପ୍ନ ଗୁଡ଼ିକ ବି ଧୂସୁରିଆ ହୁଏ, ସବୁ ହଠାତ୍ ଆସେ ଆଉ ଯାଏ। ବେସାହାରା ବଉଳ ସବୁ ଶୁଖି ଝଡ଼େ, ନୂଆ ନୂଆ କଅଁଳି କେହି କେହି ବେକ ମୋଡ଼େ। କିଛି କିଛି ସଦ୍ୟ ଗଜା ହୋଇ ସିଝିଯାଏ, ଫୁଲ ଫୁଟିକି ଫୁରୁସିଯାଏ। ଆଲୁଅର ତେଜ ଲୁପ୍ତ ହୁଏ, କ୍ଷିପ୍ର ଗତି ପ୍ରତିକ୍ଷଣ ଥମିଯାଏ। ମୁହାଁମୁହିଁ ହୋଇ ଧକ୍କା ହୁଏ, ବିକଳିଆ ଗୋଡ଼ ଖସିକି କଚଡ଼ା ଖାଏ। ଗାଡ଼ିର ସ୍ୱଚ୍ଛ କାଚ ଘେସେରା ହୁଏ, ବାଟ ବି ଜାଣିପାରେନି ନିଜର କିଏ। ଶୀତବସ୍ତ୍ର କୁହୁଡ଼ି ସ୍ପର୍ଶରେ ସିକ୍ତ ହୁଏ, ଚିହ୍ନା ମଣିଷଟା ବି ଅପରିଚିତ ହୁଏ। ସୂର୍ଯ୍ୟଙ୍କର ଆରୁଣିମା ବର୍ଣ୍ଣ ଧୀରେ ଧୀରେ ଆକାଶର ଭବିଷ୍ୟତକୁ ବଦଳାଏ। ଧୂମ୍ର ପାଇଁ ପ୍ରଶ୍ୱାସ ଧୀମା ହୁଏ, ଆଖି ବି ଧୋକା ଖାଏ। ବତି ଯେବେ ବାଟ ନ ଦେଖେଇ ବିଶ୍ୱାସଘାତକତା କରେ, ବାଟୋଇଟି ବାଟବଣା ହୁଏ, କୁହୁଡ଼ିରେ ବତୁରି ବତି ଖୁଣ୍ଟ ଲୁହ ଗଡ଼ାଏ। କିଏ କଷ୍ଟ ପାଏ ସିଏ ଜାଣେନି, କାହାର ବିଳମ୍ବ ହେଲେ ସେ ଶୁଣେନି। କୁହୁଡ଼ିର କାୟା ବ୍ୟାପ୍ତ ହୁଏ, ଉଷା ବି ନୀରବ ରହି ସହିଯାଏ। ଧନ୍ୟବାଦ।